କେହି ଜଣେ ମହାପୁରୁଷ କହିଛନ୍ତି କି ଦୁଃଖ କ'ଣ, ପାପ କ'ଣ, ପୁଣ୍ୟ କ'ଣ ମୁଁ ଜାଣିନି, କିନ୍ତୁ ଯେଉଁ କାମ ଦ୍ୱାରା ଅନ୍ୟକୁ କଷ୍ଟ ପହଞ୍ଚିଥାଏ ସିଏ ହେଉଛି ପାପ, ଆଉ ଯେଉଁ କାମ ଦ୍ୱାରା ଅନ୍ୟମାନେ ଖୁସି ହେଇଥାନ୍ତି ସିଏ ହେଉଛି ପୁଣ୍ୟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ସୁପ୍ରୀତ ସିଧୁ କାର୍ଯ୍ୟକ୍ରମକୁ। ଏକ ଛୋଟ କାହାଣୀ, କିନ୍ତୁ ଆବେଗର କାହାଣୀ, ମର୍ମସ୍ପର୍ଶୀ କାହାଣୀ। ଏକଦା ଗୋଟେ ଗାଁରେ ଜଣେ ଡାକବାଲା ଥିଲେ। ଚିଠି ବାଣ୍ଟିବା ତାଙ୍କର କାମ। ତ ତାଙ୍କ ପାଖକୁ ଗୋଟେ ଚିଠି ଆସିଲା, ଯାହାର ଠିକଣା ସେ ଆଦୌ ଜାଣିନଥିଲେ, ଅର୍ଥାତ୍ ପୂର୍ବରୁ କେବେ ସେଇ ଠିକଣାରେ ସେ ଚିଠି ଦେଇନଥିଲେ। ତେଣୁ ସବୁ ଚିଠି ନେଇକି ଗଲେ। ବାଣ୍ଟି ସାରିଲା ପରେ ସେ ନୂଆ ଠିକଣାରେ ପହଞ୍ଚିଲେ। କବାଟ ଠକ୍ ଠକ୍ କଲେ। "ଡାକବାଲା, ଡାକବାଲା, ତୁମର ଚିଠି ଆସିଛି, ନିଅ।" ଭିତରୁ ଏକ କୋମଳ ସୁନ୍ଦର କଣ୍ଠସ୍ୱର ଶୁଭିଲା, "ନା, ସେ କବାଟରେ ଆପଣ ଗଳେଇ ଦିଅନ୍ତୁ ଚିଠିକୁ।" ଡାକବାଲାଙ୍କର ଉତ୍ତର ଥିଲା, "ନା ନା, ଇଏ ରେଜିଷ୍ଟ୍ରି ଚିଠି, ଆପଣଙ୍କର ଦସ୍ତଖତ ଦରକାର, ତେଣୁ ନିଜେ ଆସ।" କଥା ଶୁଣିକି ଭିତରୁ ଉତ୍ତର ଆସିଲା, "ଠିକ୍ ଅଛି, ମୁଁ ଆସୁଛି।" ତ ଡାକବାଲା ମଉସା ଏମିତି ଅପେକ୍ଷା କଲେ। 5 ମିନିଟ୍ ହେଇଗଲା। 5 ମିନିଟ୍ ଯେମିତି ହେଲା, ମନରେ ଟିକେ କ୍ରୋଧ ଆସିଲା। କ'ଣ କରୁଛନ୍ତି ଏମିତି? କେତେ ଆହୁରି ଦରକାରୀ କାମ ଅଛି ଯେ ଚିଠି ନେଇପାରୁନାହାନ୍ତି? ତ ମନ ଭିତରେ କ୍ରୋଧ ସୃଷ୍ଟି ହେଇଥିଲା। ଆଉ କିଛି ସମୟ ପରେ କବାଟ ଖୋଲିବାର ଆବାଜ ଏବଂ ସମ୍ମୁଖରେ ଦେଖିଲେ ଗୋଟେ 12-13 ବର୍ଷର ଝିଅ। ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି, କାରଣ ତାର ଦୁଇ ଗୋଡ଼ ନଥିଲା। ନିଜକୁ ମନେ ମନେ ଧିକ୍କାର କରୁଥିଲେ, ମାତ୍ର 5 ମିନିଟ୍ ପାଇଁ ମୋ ମନ ଭିତରେ କ୍ରୋଧ ସୃଷ୍ଟି ହେଇଗଲା, ମୁଁ ଗାଳି ଦେଉଥିଲି ମନ ଭିତରେ ତାକୁ। ଆଶୀର୍ବାଦ କରିଥିଲେ ଏବଂ ଦସ୍ତଖତ କରାଇଥିଲେ ଏବଂ ତାପରେ ଫେରିଥିଲେ। ଏମିତି କିଛି ଦିନ ଗଲା। ପୁଣି ଏକ ଚିଠି ଆସିଲା ସେଇ ଠିକଣାରେ। ଏଥର ପୁଣି ସେ ଡାକବାଲା ମଉସା ଚିଠି ନେଇକି ଗଲେ। କବାଟ ଠକ୍ ଠକ୍ କଲେ ଏବଂ କହିଲେ, "ମୁଁ ଚିଠିକୁ ଗଳେଇ ଦେଉଛି ଭିତରେ, ତୁମେ ନେଇଯିବ।" କାରଣ ସେ ଜାଣିଥିଲେ ତାର ଗୋଡ଼ ନାହିଁ, ଆସିବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଭିତରୁ ଉତ୍ତର ଆସିଲା, "ନା ନା ନା, ଆପଣ ଥାଆନ୍ତୁ, ମୁଁ ଯାଉଛି, ପହଞ୍ଚୁଛି। ଆପଣ କିନ୍ତୁ ଯାଆନ୍ତୁ ନାହିଁ, ଦୟାକରି ଠିଆ ହୁଅନ୍ତୁ।" ଏବଂ ପୁଣି ସେଇ ଯୁବତୀ, ଯାହାର ଗୋଡ଼ ନାହିଁ, ସେ ଆସିଲା ଏବଂ ଏକ ଛୋଟ ଉପହାର ନେଇକି ଆସିଥିଲେ। ଡାକବାଲା ମଉସାଙ୍କୁ ଛୋଟ ଉପହାର ଦେଲେ। କହିଲେ, "ସିଧା ଆପଣ ଅଫିସ୍ ଗଲେ ଅଫିସରେ ହିଁ ଖୋଲିବେ, ଏଠି ଖୋଲିବେନି, ପ୍ଲିଜ୍।" ଏକଥା ଶୁଣିକି ଡାକବାଲା ମଉସା ଚିଠି ଦେଲେ ଏବଂ ସେ ଉପହାର ନେଇକି ଅଫିସକୁ ଗଲେ ଏବଂ ଅଫିସରେ ଯେତେବେଳେ ସେ ଖୋଲିଲେ, ଦେଖିଲେ ସେ ଭିତରେ ଏକ ଯୋଡ଼ା ଚପଲ ଥିଲା। କାରଣ ସେ ଝିଅ, 12-13 ବର୍ଷର କୁନି ଝିଅ, ଯାହାର ଗୋଡ଼ ନାହିଁ, ସେ ଲକ୍ଷ୍ୟ କରିଥିଲା ଯେ ମଉସା ଖାଲି ପାଦରେ ଚିଠି ବାଣ୍ଟୁଛନ୍ତି। କାରଣ ସେ ସମୟରେ ଡାକବାଲାଙ୍କର ଦରମା ସେତେ ନଥିଲା ଅଧିକା, ନିଜ ପାଇଁ ଚପଲ ହଳେ କିଣି ପାରୁନାହାନ୍ତି। କାନ୍ଦି ପକାଇଥିଲେ ଡାକବାଲା ମଉସା। ଆଖିରୁ ଲୁହ ଝରି ଯାଉଥିଲା ଏବଂ ପୁରୁଣା କଥା ମନେ ପଡ଼ିଥିଲା ତାଙ୍କର ଯେ 5 ମିନିଟ୍ ପାଇଁ ମନ ଭିତରେ ସେ ଗାଳି କରିଥିଲେ ସେ ଝିଅକୁ, କ୍ରୋଧ ସୃଷ୍ଟି ହେଇଥିଲା, ଅନୁତପ୍ତ ଥିଲେ। କାହାଣୀ ତ ଏଇଠି ସରୁଛି, କିନ୍ତୁ ଏହାର ସାରମର୍ମ ହେଉଛି, ଆଜିର ଏଇ ଆଧୁନିକତା ଦୁନିଆରେ ସମସ୍ତେ ଆଧୁନିକତା ଭିତରେ ହଜି ଯାଉଛନ୍ତି। କାହା ପାଇଁ କାହାରି ମନରେ ଆବେଗ ନାହିଁ, କାହା ପାଇଁ କାହାରି ମନରେ କୌଣସି ଚିନ୍ତା ନାହିଁ। ଯଦି ବିନା ଆବେଗରେ ବଞ୍ଚିବା, ତାହେଲେ ଜୀବନ ବହୁତ କଷ୍ଟକର ହେଇଯିବ। ସ୍ନେହ, ପ୍ରେମ, ଭଲ ପାଇବା, ଆବେଗ, ବଞ୍ଚିବାର ଶୈଳୀ ଜୀବନକୁ ସୁନ୍ଦର କରିଥାଏ, ସରସ କରିଥାଏ। ତେଣୁ ଖୁସି ବାଣ୍ଟି ଚାଲନ୍ତୁ, ସେ ଖୁସି ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ପୁଣି ଥରେ ଶୁଭ ସନ୍ଧ୍ୟା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆସନ୍ତାକାଲି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।